ଏଠାରେ ଆଜି ବ୍ୟାକରଣର କିଛି ଅଂଶ ଆଲୋଚନା କରିଛେ। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର। ଆମେ ଆଜି ସାହିତ୍ୟ ସୁରଭିରୁ ବ୍ୟାକରଣକୁ କିଛି ଆଲୋଚନା କରିବା। ପ୍ରଥମେ, ବର୍ଣ୍ଣମାନଙ୍କୁ ସାଧାରଣତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଇଟି ଭାଗରେ। ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଅଛି? 11ଟି। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଇଟି। ଯେଉଁସବୁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୁଅନ୍ତି ନାହିଁ, ସେସବୁକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆରେ ସମୁଦାୟ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? 34ଟି। କ ଠାରୁ ସ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହାଯାଏ? ସ୍ପର୍ଶବର୍ଣ୍ଣ। ଓଡ଼ିଶାରେ ବର୍ଗୀବର୍ଣ୍ଣଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। ସେଗୁଡ଼ିକ ହେଉଛି କ, ଚ, ଟ, ତ, ପ। କ, ଚ, ଟ, ତ, ପ ବର୍ଗ। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସେମାନଙ୍କୁ କ'ଣ କୁହାଯାଏ? ଫଳା। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ସଂଯୋଗକୁ କ'ଣ କୁହାଯାଏ? ବନାନ। ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ତାହାକୁ କ'ଣ କୁହାଯାଏ? ଯୁକ୍ତ ବର୍ଣ୍ଣ। ଓଡ଼ିଆ ଭାଷାରେ କେଉଁ ସବୁ ଶବ୍ଦର ବ୍ୟବହାର ଦେଖାଯାଏ, ସେସବୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ସଂସ୍କୃତ ଭାଷାରେ ଅନେକ ଶବ୍ଦ ଅବିକୃତ ଭାବରେ ଓଡ଼ିଆରେ ବ୍ୟବହୃତ ହେଲେ ସେହି ଶବ୍ଦକୁ କ'ଣ କୁହାଯାଏ? ତତ୍ସମ ଶବ୍ଦ। ଅନେକ ସଂସ୍କୃତ ଶବ୍ଦ କାଳକ୍ରମେ ରୂପାନ୍ତରିତ ହୋଇ ଓଡ଼ିଶାରେ ପ୍ରଚଳିତ ହୋଇ ଆସୁଅଛି, ଏମାନଙ୍କୁ କି ଶବ୍ଦ କୁହାଯାଏ? ତଦ୍ଭବ। ଯେଉଁ ବର୍ଣ୍ଣ ଅନ୍ୟର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ଚିହ୍ନରେ ପରିଣତ ହୁଅନ୍ତି, ସେହି ଚିହ୍ନଗୁଡ଼ିକୁ କ'ଣ କୁହାଯାଏ? ମାତ୍ରା। ଆମର ବର୍ଣ୍ଣ କେତେ ପ୍ରକାର ରହିଲା? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଦୁଇ ପ୍ରକାର। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଗ ଏବଂ ସେହି ବର୍ଗର ଅନ୍ୟ କୌଣସି ବର୍ଣ୍ଣ ଉଭୟର ସଂଯୋଗରେ ଯେଉଁ ଯୁକ୍ତାକ୍ଷର ହୁଏ, ତାହାକୁ କେଉଁ ଯୁକ୍ତାକ୍ଷର କୁହାଯାଏ? ଅନୁନାସିକ ଯୁକ୍ତାକ୍ଷର। କ୍ରିୟାମୂଳକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ଧାତୁ। ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ଶବ୍ଦ। ଗୋଟିଏ ବାକ୍ୟରେ ବ୍ୟବହୃତ ହେଉଥିବା ଖଣ୍ଡ ଖଣ୍ଡ ଶବ୍ଦମାନଙ୍କୁ କ'ଣ କୁହାଯାଏ? ପଦ। ପଦକୁ ସମୁଦାୟ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। ଯେଉଁ ପଦ କୌଣସି ପ୍ରକାର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ। ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତରେ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ? ସର୍ବନାମ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦି ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ବିଶେଷଣ। ଯାହାଦ୍ୱାରା କୌଣସି ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ କ'ଣ କୁହାଯାଏ? ବଚନ। ଯେଉଁ ବିଶେଷ୍ୟ ବା ସର୍ବନାମ ପଦର ବ୍ୟବହାର ଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାଯାଏ, ତାହାକୁ କ'ଣ କୁହାଯାଏ? ଏକବଚନ। ଯେଉଁ ବିଶେଷ୍ୟ ବା ସର୍ବନାମ ପଦର ବ୍ୟବହାର ଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାହାକୁ କ'ଣ କୁହାଯାଏ? ବହୁବଚନ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ଓ ସମ୍ବନ୍ଧ ଥାଏ, ତାହାକୁ କ'ଣ କୁହାଯାଏ? କାରକ। କାରକକୁ ସମୁଦାୟ କେତେ ଭାଗରେ ବିଭକ୍ତ କରାଯାଇଛି? ଛଅ ଭାଗରେ। ବାକ୍ୟରେ ପଦଗୁଡ଼ିକୁ ବିଭକ୍ତ କରିବାରେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ସାହାଯ୍ୟ କରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ବିଭକ୍ତି। ଧାତୁରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? କୃଦନ୍ତ। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ବ୍ୟୟ ଅର୍ଥାତ୍ ପରିବର୍ତ୍ତନ ହୁଏ ନାହିଁ, ସେମାନଙ୍କୁ କ'ଣ କୁହାଯାଏ? ଅବ୍ୟୟ। ଦୁଇଟି ସଂଯୋଜକ ପଦର ଉଦାହରଣ ଦିଅ। ଓ, ଏବଂ ଇତ୍ୟାଦି। ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା ଇତ୍ୟାଦି ମନର କୌଣସି ଭାବ ପ୍ରକାଶ ପାଏ, ତାହାକୁ କେଉଁ ଅବ୍ୟୟ କୁହାଯାଏ? ଅଭାବବାଚକ ଅବ୍ୟୟ। ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହେଲେ ସେହି ମିଳନକୁ କ'ଣ କୁହାଯାଏ? ସନ୍ଧି। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ, ତାହାକୁ କ'ଣ କୁହାଯାଏ? ସ୍ୱର ସନ୍ଧି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କହନ୍ତି? ବ୍ୟଞ୍ଜନ ସନ୍ଧି। ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ କେଉଁ ସନ୍ଧି ହୁଏ? ବିସର୍ଗ ସନ୍ଧି। ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମକୁ କ'ଣ କହନ୍ତି? ସମାସ। ସାଧାରଣତଃ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଛଅ ଭାଗରେ। କେଉଁ ସମାସର ଉତ୍ତର ପଦର ଅର୍ଥ ପ୍ରଧାନ ହୋଇଥାଏ, ତାହାକୁ କେଉଁ ସମାସ କୁହାଯାଏ? ତତ୍ପୁରୁଷ ସମାସ। ନିଷେଧାର୍ଥକ ନ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ କେଉଁ ସମାସ କୁହାଯାଏ? ନଚ୍ ତତ୍ପୁରୁଷ ସମାସ। କର୍ତ୍ତାର କ୍ରିୟା ସାଧନରେ ଯାହା ଅବହେଳିତ, ତାହାକୁ କ'ଣ କହନ୍ତି? କର୍ମକାରକ। ଯେ କ୍ରିୟା ସମ୍ପାଦନ କରେ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହାକୁ କେଉଁ କାରକ କହନ୍ତି? କର୍ତ୍ତା କାରକ। ଯାହା କ୍ରିୟାର ସାଧନ ବା ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ତାହାକୁ କ'ଣ କହନ୍ତି? କରଣ କାରକ। ଯାହା ନିମିତ୍ତ କ୍ରିୟା ସାଧିତ ହୁଏ, ତାହାକୁ କେଉଁ କାରକ କହନ୍ତି? ନିମିତ୍ତ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ, ତାହା କେଉଁ କାରକ ହୁଏ? ଅପାଦାନ କାରକ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସେହି ସ୍ଥାନର କେଉଁ କାରଣ ହୁଏ? ଅଧିକରଣ କାରକ। ବାକ୍ୟରେ ପଦଗୁଡ଼ିକ ବିଭକ୍ତ କରିବାର ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ସାହାଯ୍ୟ କରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ବିଭକ୍ତି। ଯେଉଁ କ୍ରିୟାରେ ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ଏବଂ ଅନ୍ୟ କ୍ରିୟାର ଆକାଂକ୍ଷା ରହେ ନାହିଁ, ତାକୁ କ'ଣ କହନ୍ତି? ସମାପିକା କ୍ରିୟା। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରହେ, ତାହାକୁ କ'ଣ କୁହାଯାଏ? ଅସମାପିକା କ୍ରିୟା। ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ, ତାହାକୁ କ'ଣ କୁହାଯାଏ? ଉପମେୟ। ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ତାହାକୁ କେଉଁ ସମାସ କୁହାଯାଏ? ଦ୍ୱନ୍ଦ୍ୱ ସମାସ। ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରୁ ଥାଏ ଏବଂ ସମାନ ନିଷ୍ପନ୍ନ ପଦ ସମାହାରର ଅର୍ଥ ବୁଝାଉଥାଏ, ତାହାକୁ କେଉଁ ସମାସ କୁହାଯାଏ? ଦ୍ୱିଗୁ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ, ତାହାକୁ କେଉଁ ସମାସ କୁହାଯାଏ? ବହୁବ୍ରୀହି। ଧାତୁରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଢ଼ା ହୁଏ, ତାକୁ କ'ଣ କୁହାଯାଏ? କୃଦନ୍ତ ଶବ୍ଦ। ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଢ଼ା ହୁଏ, ତାକୁ କ'ଣ କୁହାଯାଏ? ତଦ୍ଧିତ ଶବ୍ଦ। ଧାତୁରେ ଯେଉଁ ପ୍ରତ୍ୟୟ ଲାଗେ, ତାକୁ କୃଦନ୍ତ, ଶବ୍ଦରେ ଯେଉଁ ପ୍ରତ୍ୟୟ, ତାକୁ ତଦ୍ଧିତ। କାହାରି ଉକ୍ତିକୁ ଅବିକଳ ପ୍ରକାଶ କରାଗଲେ ତାକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ ଉକ୍ତି। କାହାରି ଉକ୍ତିକୁ ପରିବର୍ତ୍ତନ କରି ତୃତୀୟ ପୁରୁଷରେ ପ୍ରକାଶ କରାଗଲେ ତାହାକୁ କ'ଣ କୁହାଯାଏ? ପରୋକ୍ଷ ଉକ୍ତି। କେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ କ'ଣ କହନ୍ତି? ସରଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟଗୁଡ଼ିକର ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, ତାହାକୁ କ'ଣ କୁହାଯାଏ? ଜଟିଳ ବାକ୍ୟ। ବ୍ୟାକରଣର ଦ୍ୱିତୀୟ ଭାଗ ଦ୍ୱିତୀୟ ଭିଡ଼ିଓରେ ବର୍ଣ୍ଣନା କରାଯିବ। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।